fuerte. ବହୁତ ଆଶ୍ଚର୍ଯ୍ୟ ଲାଗିଲା, ବହୁତ ଲୋକେ ବି ଘେରିଲେ ଦେଖିବା ପାଇଁ। ଆଉ ତାଙ୍କ ପୁଅ ଯେଉଁ ଦେଖିଥିଲା, ଦେଖିଲା ପରେ ବହୁତ ଆମକୁ ଡର ବି ଲାଗିଲା। ସେ ତାଙ୍କ ପରିବାର ଥିଲେ ଆମ ପାଖରେ, ସେମାନଙ୍କୁ ଡର ଲାଗିଲା। ଡର ଲାଗିବା ସହିତ ଆମେ ସାଙ୍ଗେ ସାଙ୍ଗେ ଯେଉଁ ସାପ ଧରାଳିଙ୍କୁ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ଆମେ ଗୋଟେ ସାପ ଦେଖିଥିଲେ ତାଙ୍କ ପୁଅ, ଆମେ ବି ସବୁ ସେ ସାପକୁ ଦେଖିବାକୁ କିଛି ପାଇନୁ, ଖାଲି ତାଙ୍କୁ ଯେତେବେଳେ ଡକେଇନୁ, ଡକେଇଲା ପରେ ତାଙ୍କର ଗୋଟେ ବାକ୍ସରେ ତାଙ୍କର ଆସବାବପତ୍ର ଥିଲା। ସେ ବାକ୍ସ ଭିତରୁ ସେମାନେ ନାଗ ନାଗୁଣୀ ଦୁଇଟା ଦେଖିଲେ ଏବଂ ସେମାନେ ଖେଳିଲେ। ଖେଳିଲା ପରେ ଆମକୁ ଦେଖିଲା ପରେ ଆମକୁ ବି ବହୁତ ବଡ଼ ବଡ଼ ସାପ ଦୁଇଟା ଦେଖିଲା ପରେ ଆମକୁ ଭୟଭୀତ ଲାଗିଲା। ଲାଗିଲା ପରେ ଲୋକମାନେ କହିଲେ ଯେ ତାଳି ମାର, ମୋ ଶଙ୍ଖ ହୁଳହୁଳି ଦିଅ। ଶଙ୍ଖ ହୁଳହୁଳି ଦେଲେ, ଆଉ ଦେଇକି ତାପରେ ସେମାନେ ଧରିକି ନେଇଗଲେ ଆଉ।